ରାଜ୍ୟରେ ବଢ଼ି ଚାଲିଛି ପରିବା ଦର, ପରିବା ବଜାରରେ ନିଆଁ ଲାଗିଛି। ନିତ୍ୟ ବ୍ୟବହାର୍ଯ୍ୟ ଆଳୁ ପିଆଜ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ଚିନ୍ତା ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଆଳୁ ଦର 35 ଟଙ୍କା ରହିଥିବା ବେଳେ ପିଆଜ ଦର ରହିଛି 50 ଟଙ୍କା। ଏପରିକି ରୋଷେଇ ଘରେ ସମସ୍ତଙ୍କ ପସନ୍ଦର ପରିବା ଟମାଟୋ କିଲୋ 80 ଟଙ୍କାରେ ପହଞ୍ଚିଛି। ସେହିପରି ପୋଟଳ 50, ବାଇଗଣ 60ରୁ 80, ବିନ୍ସ 80, ଭଣ୍ଡା 20, କାଙ୍କଣ 60 ଓ ଭେଣ୍ଡି 50 ଟଙ୍କା ଦର ରହିଛି। ସେହିଭଳି ବନ୍ଧାକୋବି 50, ଜହ୍ନି 40, କଖାରୁ 30, ଝୁଡ଼ଙ୍ଗ 60, ଗାଜର 50, କନ୍ଧମୂଳ 40, କ୍ୟାପ୍ସିକମ 120, କୁନ୍ଦୁରି 50 ଓ ସାରୁ ଦର 30 ଟଙ୍କା ରହିଛି। ତ ମାର୍କେଟ ପୁରା ଉଚ୍ଚା ଦର, ଉଚ୍ଚା ଦର। ବାଇଗଣ କିଲୋକୁ ତ 40 ଟଙ୍କା, 50 ଟଙ୍କା ବାଇଗଣ କିଲୋ। ଆଉ ଟମାଟୋ ତ 40 ଟଙ୍କା, ପିଆଜ 50, ଆଉ ଆଳୁ 35 ଟଙ୍କା, 3 କିଲୋ 100। ଏମିତି ସବୁ ଉଚ୍ଚା ଦର, ଆଉ କ'ଣ କହିବା ଯାଇକି, ତାର ପୁରା କଷ୍ଟକର ଚଳିବା। 500 ଟଙ୍କା ଆଇଲେ ଗୋଟେ ବେଗ ଭରି ହେଉନି, ଆଉ ଚଳିବା କ'ଣ ଯାଇକି। ଯାହା କିଣୁଛୁ ମାନେ ନିହାତି ଜିନିଷ କିଣୁଛୁ, ତାକୁ ମାନେ କମ୍ କମ୍ କରିକି ଯେମିତି ସପ୍ତାହେ ଚଳିଯାଉ, ଏମିତି କଷି କଷିକି ଚଲୁଛୁ। ରେଟ୍ ସବୁ ମହଙ୍ଗା ଅଛି, ପରିବା ଦର ସବୁ 60 ତଳକୁ କିଛି ପରିବା ନାହିଁ। ଆଳୁ ପିଆଜ ବି ଏତେ କଷ୍ଟଲି ହେଇଯାଉଛି, ସେଇଟା ଆଟଲିଷ୍ଟ ସସାବା କଥା, ସେଇଟା ବି ମହର। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବରଂ ରାଜ୍ୟର ସମସ୍ତ ଛୋଟ ବଡ଼ ପରିବା ବଜାରରେ ଚଢ଼ା ଦର ରହିଛି। 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ପୁରୁନି। ସାଧାରଣ ଲୋକେ ଖାଲି ଆଳୁ ପିଆଜ ଅଦା ରସୁଣ କିଣି ରୋଷେଇ ଚଳାଉଛନ୍ତି। ବର୍ଷାରେ ପରିବା କ୍ଷେତ ସବୁ ବୁଡ଼ିଯିବା ଓ ଗମନାଗମନ ବିଚ୍ଛିନ୍ନ ହୋଇଯିବା ଫଳରେ ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି କୁହାଯାଉଛି। 1 ନମ୍ବର ହାଟ ହେଉଛି ରାଜଧାନୀ ପରିବା ବେପାର କେନ୍ଦ୍ରସ୍ଥଳ। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଟ୍ରକ୍ ଟ୍ରକ୍ ପରିବା ଆସେ। ଏଇଠୁ ଖୁଚୁରା ବେପାରୀ ମାଲ ନେଇ ବିଭିନ୍ନ ହାଟ ବଜାର କଲୋନୀରେ ବିକନ୍ତି। ଦେଶୀ ପରିବା ଭାବେ ବାଇଗଣ, କଞ୍ଚା କଦଳୀ, କଖାରୁ, ଜହ୍ନି, ଭେଣ୍ଡି, କଲରା ଭଳି ପରିବା ଟାଙ୍ଗି, ବାଙ୍କି, ବାଲିପାଟଣା, ତେଇଶପୁର ଆଦି ଅଞ୍ଚଳରୁ ଆସେ। ଦେଶୀ ପରିବା ପ୍ରାୟତଃ ନଦୀ ପଠା ଅଞ୍ଚଳରେ ପ୍ରଚୁର ପରିମାଣରେ ମିଳିଥାଏ, କିନ୍ତୁ ଲଘୁଚାପ ବର୍ଷା ଯୋଗୁଁ ଏହି କ୍ଷେତ ସବୁ ବୁଡ଼ିଯାଇ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜ୍ଞା, ବର୍ତ୍ତମାନ ମାଲପତ୍ର ଆସିପାରୁନି, ଗାଡ଼ି ମଟର ବର୍ଷା ବର୍ଷା ସକାଳ ଚାଷୀ ବି ଆସିପାରୁନାହାନ୍ତି, ସେଇଥିପାଇଁ ଦରଦାମ ବହୁତ ବଢ଼ିଯାଇଛି ବର୍ତ୍ତମାନ। ଆଉ କାରଣ ଆଜ୍ଞା, ବର୍ଷାରେ ମାଲ ଆମଦାନୀ ହୋଇପାରୁନି, ଚାଷୀ ଆସିପାରୁନାହାନ୍ତି, ମାଲ ବି ନାହିଁ ବର୍ଷାରେ। ବର୍ତ୍ତମାନ ନର୍ମାଲ ରେଟ୍ 40-50-60 ଆଦି ଭିତରେ ରହୁଛି ଆଜ୍ଞା ପରିବା ଦର, ତଥାପି ଆଉ 15-20 ଦିନ ମାସେ ଭିତରେ ତଥାପି ଆମେ ଯାହା ଭାବୁଛୁ କମିଯାଇପାରିବ। ପରିବା ଦର ବଢ଼ିବା ପରେ ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ କରୋନା କାଳରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ତେବେ ଆଗକୁ କାର୍ତ୍ତିକ ମାସ ଆସୁଥିବାରୁ ପରିବା ଦର କମିବା ନେଇ ଆଶଙ୍କା ମଧ୍ୟ ରହିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।